ତୁମ ନା? ଜିଗିରା ମାଣ୍ଡି। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ? ନା ନା ଇନ୍ଦ୍ରଜତି। ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ? ବାଲା ମନ୍ୟଦେବୀ। ଓଡ଼ିଶାର ପ୍ରଥମ ମହିଳା ଏମଏଲଏ? ସରଳ ଦେବୀ। ଓଡ଼ିଶାର ପ୍ରଥମ ମହିଳା ନାରୀ ନେତ୍ରୀ? ରମା ଦେବୀ। ଓଡ଼ିଶାର ପ୍ରଥମ ମହିଳା ରାଜ୍ୟସଭା ମେମ୍ବର? ନନ୍ଦିନୀ ତତ୍ରତି। ଓଡ଼ିଶାର ପ୍ରଥମ ମହିଳା କଲେକ୍ଟର? ଚନ୍ଦ୍ରମଣି ନାରାୟଣ ଗମେ। ଓଡ଼ିଶାର ପ୍ରଥମ ମହିଳା ଆଇପିଏସ୍ ଅଫିସର? ରମ୍ୟା ମିଶ୍ର। ଓଡ଼ିଶାର ପ୍ରଥମ ମହିଳା ଆଇଏଏସ୍ ଟପର? ରୂପା ମିଶ୍ର। ଓଡ଼ିଶାର ପ୍ରଥମ ମହିଳା ଆଇଏଏସ୍ ଅଫିସର? ପ୍ରଜ୍ଞା ପୁଣିତଳା। ଓଡ଼ିଶାର ପ୍ରଥମ ମହିଳା ଲେକ୍ଚର? ନିର୍ମଳା ନାୟକ। ଓଡ଼ିଶାର ପ୍ରଥମ ମହିଳା ଗ୍ରାଜୁଏଟ୍? ଓଡ଼ିଶାର ପ୍ରଥମ ମହିଳା ପ୍ରିନ୍ସିପାଲ? ନିର୍ମଳା ନାୟକ। ଓଡ଼ିଶାର ପ୍ରଥମ ମହିଳା ଓକିଲ? ଉର୍ମିମାଳା ରାୟ। ଓଡ଼ିଶାର ପ୍ରଥମ ମହିଳା ଲୟର? ସୁଦାନ୍ତବଳା ହାଜରା। ଓଡ଼ିଶାର ପ୍ରଥମ ମହିଳା ପାଇଲଟ? ଗିରିବାଳା ମାଣ୍ଡି। ଓଡ଼ିଶାର ପ୍ରଥମ ମହିଳା ହାଇକୋର୍ଟ ଜଜ୍? ଅନ୍ୟମଣି ପାଢ଼ୀ। ଓଡ଼ିଶାର ପ୍ରଥମ ମହିଳା କମିଶନର? ରାଣୀ ମିଶ୍ର। ଓଡ଼ିଶାର ପ୍ରଥମ ମହିଳା ଇଞ୍ଜିନିୟର? ସୁଧୀର ଜାଗା। ଓଡ଼ିଶାର ପ୍ରଥମ ମହିଳା ଲବେଲିଷ୍ଟ? କନ୍ଦରାଣୀ। ଓଡ଼ିଶାର ପ୍ରଥମ ମହିଳା ଟ୍ରାଇବାଲ ମିନିଷ୍ଟର? ସତ୍ୟ। ଓଡ଼ିଶାର ପ୍ରଥମ ମହିଳା ମେହେର? ନିବେଦିତା ପଦ। ଓଡ଼ିଶାର ପ୍ରଥମ ମହିଳା ୟୁରୋପ ଯାତ୍ରା କିଏ କରିଥିଲେ? ଓଡ଼ିଶାର ପ୍ରଥମ ମହିଳା କ୍ରିକେଟ କୋଚ୍? ରଞ୍ଜିତା ମାଣ୍ଡି। ଓଡ଼ିଶାର ପ୍ରଥମ ମହିଳା ଅର୍ଜୁନ ପୁରସ୍କାର ବିଜେତା? ଓଡ଼ିଶାର ପ୍ରଥମ ମହିଳା ଫିଜିସିଆନ୍? ଓଡ଼ିଶାର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ନାଁ? ଓଡ଼ିଶାର ଉଚ୍ଚ ଶିକ୍ଷା କୃଷି ମନ୍ତ୍ରୀଙ୍କ ନାଁ? ଓଡ଼ିଶାର କ୍ରୀଡ଼ା ମନ୍ତ୍ରୀଙ୍କ ନାଁ? ଓଡ଼ିଶାର ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କ ନାଁ? ଓଡ଼ିଶାର ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କ ନାଁ? ଓଡ଼ିଶାର ଇସ୍ପାତ ଖଣି ମନ୍ତ୍ରୀଙ୍କ ନାଁ? ଓଡ଼ିଶାର ପଞ୍ଚାୟତିରାଜ ଆଇନ ମନ୍ତ୍ରୀଙ୍କ ନାଁ? ଓଡ଼ିଶାର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ? ଓଡ଼ିଶାର ଶକ୍ତି ଓ ଶିଳ୍ପ ବିଭାଗ ମନ୍ତ୍ରୀ? ଓଡ଼ିଶାର ଗ୍ରାମୀଣ ବିକାଶ ଶ୍ରମ ମନ୍ତ୍ରୀ? ଓଡ଼ିଶାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ? ଓଡ଼ିଶାର ଅର୍ଥ ବିଭାଗ ଅବକାରୀ ମନ୍ତ୍ରୀ? ଓଡ଼ିଶାର ହସ୍ତତନ୍ତ ହସ୍ତଶିଳ୍ପ ମନ୍ତ୍ରୀ? ଓଡ଼ିଶାର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ? ଓଡ଼ିଶାର ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ? ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟନସ୍ଥଳୀ? ଓଡ଼ିଶାର ପୂର୍ବତନ ନାମ କ'ଣ ଥିଲା? ଓଡ଼ିଶାର ପ୍ରସିଦ୍ଧ ନୃତ୍ୟ କ'ଣ? ଆମ ଓଡ଼ିଆ ମାନଙ୍କ ପ୍ରିୟ ଖାଦ୍ୟ କ'ଣ? ଜଗନ୍ନାଥଙ୍କ ପାଖରେ କେତେ ପ୍ରକାର ଭୋଗ ଲାଗେ? ପୁରୀ ସମୁଦ୍ରକୁ, ରୋଡ଼କୁ, ଭଜନ ବଜାରକୁ, ଶ୍ମଶାନକୁ? ଓଡ଼ିଶାର ପ୍ରସିଦ୍ଧ ବାଲୁକା ଶିଳ୍ପୀଙ୍କ ନାମ କ'ଣ? ଏସିଆର ବଡ଼ ଗାଁର ନାଁ କ'ଣ? ଓଡ଼ିଶା ରାଜ୍ୟପାଳଙ୍କ ନାଁ କ'ଣ? ମୟୂରଭଞ୍ଜ ନକ ନୃତ୍ୟ, କଳାହାଣ୍ଡିର ନକ ନୃତ୍ୟ, କୋରାପୁଟର ନକ ନୃତ୍ୟ? ଓଡ଼ିଶାର ପ୍ରସିଦ୍ଧ ଚେସ୍ ଖେଳାଳିଙ୍କ ନାମ କ'ଣ? ଓଡ଼ିଶାର ଦୌଡ଼ରାଣୀ କିଏ? ଓଡ଼ିଶାର ପ୍ରସିଦ୍ଧ ହକି ଖେଳାଳିଙ୍କ ନାମ? ଓଡ଼ିଶାର ପ୍ରସିଦ୍ଧ ଭାରତୀୟ ଖେଳାଳିଙ୍କ ନାମ? ଓଡ଼ିଶାର ପ୍ରସିଦ୍ଧ କ୍ରିକେଟ୍ ଖେଳାଳିଙ୍କ ନାମ? ଓଡ଼ିଶାର ପ୍ରସିଦ୍ଧ ପାରାଥଲି ଖେଳାଳିଙ୍କ ନାମ? ଓଡ଼ିଶାର ପ୍ରସିଦ୍ଧ ହରଶ୍ରାଣୀ କିଏ? ଓଡ଼ିଶାର ପ୍ରସିଦ୍ଧ ମହିଳା ଫୁଟବଲ ଖେଳାଳି ନାମ? ଓଡ଼ିଶାର ପ୍ରସିଦ୍ଧ କରାଟେ ଖେଳାଳିଙ୍କ ନାମ? 12 ବର୍ଷ ବାଳକ କିଏ ଦେଶ ପାଇଁ ଶହୀଦ ହେଇଥିଲେ? କୋରାପୁଟ ଜିଲ୍ଲାର କିଏ ଦେଶ ପାଇଁ ଶହୀଦ ହେଇଥିଲେ? ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାଁ କ'ଣ? ଭାରତର ପ୍ରଥମ ମହିଳା ରାଷ୍ଟ୍ରପତିଙ୍କ ନାଁ କ'ଣ? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାଁ? ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ନାଁ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାଁ? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନାଁ? ଭାରତର ପ୍ରଥମ ମହିଳା ଆଇପିଏସ୍ ଅଫିସର? ଭାରତର ପ୍ରଥମ ମହିଳା ମହାକାଶଚାରୀ? ଭାରତର ପ୍ରଥମ ମହିଳା ରାଜ୍ୟପାଳ? ଭାରତର ପ୍ରଥମ ମହିଳା ଶାସିକା? ଭାରତର ପ୍ରଥମ ମହିଳା ନୋବେଲ ପୁରସ୍କାର ବିଜେତା? ଓଡ଼ିଶାର କେଉଁ ସ୍ଥାନରେ କ୍ଷେପଣାସ୍ତ୍ର ଘାଟି ଅଛି? ଓଡ଼ିଶାର କେଉଁ ସ୍ଥାନରେ କୋଇଲା ଖଣି ଅଛି? ଶିମିଳିପାଳ କେଉଁ ଜିଲ୍ଲାରେ ଅବସ୍ଥିତ? ନନ୍ଦନକାନନ କେଉଁ ସ୍ଥାନରେ ଅବସ୍ଥିତ? ଓଡ଼ିଶାର କାଶ୍ମୀର କେଉଁ ସ୍ଥାନ କୁହାଯାଏ? ଡୁଡୁମା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଓଡ଼ିଶାର କେଉଁ ସ୍ଥାନ କୈଳାସ ବୋଲି କୁହାଯାଏ? ଓଡ଼ିଶାର କେଉଁ ଯାତ୍ରା ବିଶ୍ୱ ପ୍ରସିଦ୍ଧ? ଓଡ଼ିଶାର ଶଙ୍ଖ କ୍ଷେତ୍ର, ଓଡ଼ିଶାର ତୁଳସୀ କ୍ଷେତ୍ର, ଓଡ଼ିଶାର ସ୍ୱର୍ଣ୍ଣ କ୍ଷେତ୍ର, ଓଡ଼ିଶାର ଅର୍ଖ କ୍ଷେତ୍ର, ଓଡ଼ିଶାର ଗଦା କ୍ଷେତ୍ର, ଓଡ଼ିଶାର ବାଣୀ କ୍ଷେତ୍ର, ଓଡ଼ିଶାର ବ୍ୟାସ କ୍ଷେତ୍ର, ଓଡ଼ିଶାର ସାବର କ୍ଷେତ୍ର। ରଥଯାତ୍ରା କେଉଁ ମାସରେ ପଡ଼େ? ଜଗନ୍ନାଥ ରଥର ନାଁ କ'ଣ? ବଳଭଦ୍ରଙ୍କ ରଥ ନା? ସୁଭଦ୍ରାଙ୍କ ରଥର ନା? ସିଂହଦ୍ୱାର ଆଗରେ ଥିବା ସ୍ତମ୍ଭର ନା? ତିନି ରଥ କିଏ ନିର୍ମାଣ କରିଥିଲେ? ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଯାତ୍ରା ଗଞ୍ଜାମ ଜିଲ୍ଲାରେ କେତୋଟି ସବ୍ ଡିଭିଜନ ଅଛି? କ'ଣ କ'ଣ? ଗଞ୍ଜାମ ଜିଲ୍ଲାପାଳଙ୍କ ନାଁ କ'ଣ? ବରହମପୁର ଏସପିଙ୍କ ନାଁ କ'ଣ? ବରହମପୁର ବିଧାୟକଙ୍କ ନାଁ କ'ଣ? ବରହମପୁର ସାଂସଦଙ୍କ ନାଁ କ'ଣ? କବି ସମ୍ରାଟ ସ୍ୱଭାବ କବି ବ୍ୟାସ କବି ସନ୍ଥ କବି ଉତ୍କଳମଣି କବିବର କାନ୍ତ କବି ଆଦି କବି ଭକ୍ତ କବି କବି ସୂର୍ଯ୍ୟ କଲି କବି ବ୍ୟଙ୍ଗ କବି ଭୂମିପୁତ୍ର ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା କେବେ ପାଇଥିଲେ? ଓଡ଼ିଶାର ପଡ଼ୋଶୀ ରାଜ୍ୟ ଗୁଡ଼ିକ ନାମ କ'ଣ? ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା? ଜଗନ୍ନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? କପିଳାସ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଭିତରକନିକା କେଉଁ ଜିଲ୍ଲାରେ ଅବସ୍ଥିତ? ଭିତରକନିକା କେଉଁ ଜିଲ୍ଲାରେ ଅବସ୍ଥିତ? ଓଡ଼ିଶାର ବଡ଼ ଜିଲ୍ଲା
ସିଲ୍କ ସିଟି ବରହମପୁର ସିଲଭର ସିଟି କଟକ ଇସ୍ପାତ ନଗରୀ ରାଉରକେଲା ଭାରତର ଜାତୀୟ ଫଳ ଆମ୍ବ ଭାରତର ଜାତୀୟ ଫୁଲ ପଦ୍ମ ଭାରତର ଜାତୀୟ ପଶୁ ବାଘ ଭାରତର ଜାତୀୟ ପକ୍ଷୀ ମୟୂର ଭାରତର ଜାତୀୟ ପତାକା ତ୍ରିରଙ୍ଗା ଭାରତର ଜାତୀୟ ପିତା ମହାତ୍ମା ଭାରତର ଜାତୀୟ ଖେଳ ହକି ଭାରତର ଜାତୀୟ ସଙ୍ଗୀତ ତେଲେଙ୍ଗାନା ଭାରତର ଜାତୀୟ ଫଳ ଆମ୍ବ ଭାରତର ଜାତୀୟ ଫୁଲ ପଦ୍ମ ଭାରତର ଜାତୀୟ ନଦୀ ଗଙ୍ଗା ଭାରତର ରାଜଧାନୀ ଦିଲ୍ଲୀ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର